ଓଡ଼ିଶାରେ ତିଆରି ହେଉଛି ଦେଶୀ ବନ୍ଧୁକ। ନିଆଳି ଅଞ୍ଚଳରୁ 8 ବନ୍ଧୁକ ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ। କ୍ରାଇମ ପଛରେ ଦେଶୀ ବନ୍ଧୁକ। କଟକ ଜିଲ୍ଲା ନିଆଳିର ଶିଖରଘାଟ ବ୍ରିଜ୍ ନିକଟରୁ ଆଜି ଦୁଇ କୁଖ୍ୟାତ ଅଭିଯୁକ୍ତଙ୍କୁ ବନ୍ଧୁକ ସହ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ। ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଛି 8ଟି ବନ୍ଧୁକ ଓ 20ଟି ଗୁଳି। ବଡ଼ କଥା ହେଉଛି 8 ବନ୍ଧୁକ ଭିତରୁ 6ଟି ହେଉଛି ଦେଶୀ ବନ୍ଧୁକ, ଯାହା ଓଡ଼ିଶାରେ କୌଣସି ସ୍ଥାନରେ ତିଆରି ହେଉଥିବା ଏସ୍ଟିଏଫ୍ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗିରଫ ଦୁଇ ଅଭିଯୁକ୍ତ ସୁରେଶ ଓ ସୌମ୍ୟରଞ୍ଜନଙ୍କ ଘର ଜଗତସିଂହପୁର ଅଞ୍ଚଳରେ। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ବ୍ରାଉନସୁଗାର ବ୍ୟବସାୟୀ ଓ ରବରୀ ଆଦି ପାଇଁ ଏଗୁଡ଼ିକ ବ୍ୟବହାର ହେଉଥିଲା। ଉଭୟଙ୍କୁ ରିମାଣ୍ଡରେ ଆଣି କୌଣସି ଗ୍ୟାଙ୍ଗ ସହ ଲିଙ୍କ ରହିଛି ସେ ନେଇ ଖୋଲତାଡ଼ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି ଜେଏନ୍ ପଙ୍କଜ। ଏସ୍ଟିଏଫ୍ ର ଅର୍ଗାନାଇଜ୍ କ୍ରାଇମ୍ ଉପରେ ସଦାବେଳେ ଆମର ଭେରିଏସ୍ ଆମର ଡ୍ରାଇଭ୍ ଚାଲୁଛି, ରେଡ୍ ଚାଲୁଛି। କାଲି ରାତି ଆମର ଯେ ଡ୍ରାଇଭ୍ ହେଲା ସକାଳେ ଆମର 8ଟା ଫାୟାର୍ ଆର୍ମସ୍, ଇଲିଗାଲ୍ ଫାୟାର୍ ଆର୍ମସ୍ ସିଜ୍ ହେଇଛି। 6ଟା ଦେଶୀ ଅଛି, 2ଟା ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି, ବହୁତ ଅମ୍ୟୁନିସନ୍ ଅଛି। 2 ଲୋକ ଧରା ପଡ଼ୁଛନ୍ତି, ଦେ ଆର୍ ଅପରେଟିଂ ଇନ୍ ଦ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ। 2ଟା କ୍ରିମିନାଲ ଯେ ଧରା ପଡ଼ୁଛି ହାଭ୍ କନଫେସ୍ଡ ସେ ବାକି ଆଉ ବହୁତ ଅନ୍ୟ କ୍ରାଇମ୍ର ବି ସେମାନେ ଇନଭଲ୍ଭ ଅଛନ୍ତି। ତାମାନେ ତାଙ୍କ ଲାନିକେ ତାଙ୍କ ରିମାଣ୍ଡ ଏବେ ଆଜି ପ୍ରଡକ୍ସନ୍ ହେବ ତାର କୋର୍ଟ ଉପରେ। କୋର୍ଟର ପ୍ରଡକ୍ସନ୍ ପରେ ତାଙ୍କ ରିମାଣ୍ଡ ପାଇଁ ଆମେ ପ୍ରିପେୟାର କରିବ। ତାପରେ ବିଭିନ୍ନ ଜିଲ୍ଲାର ଯେମାନେ ସେମାନେ ଯେଉଁଠି ତାର ଇନଭଲ୍ଭମେଣ୍ଟ ଅଛି ସେ ଡିଷ୍ଟ୍ରିକ୍ଟ ବି ଆଣିକି ତାଙ୍କୁ ପଚରା ପଚରି ଇଣ୍ଟ୍ରୋଗେସନ୍ କରାଯିବ। ଲାଷ୍ଟ ୱାନ୍ ଇୟର୍ର ଆମର ଦେଖିବ କି ଆମର ଆଟ୍ଲିଷ୍ଟ 22 ନମ୍ବର ଅଫ୍ ଇଲିଗାଲ୍ ଫାୟାର୍ ଆର୍ମସ୍ ଏସ୍ଟିଏଫ୍ ସିଜ୍ କରୁଛି ଅର୍ 54 ଲାଇଭ୍ ଆମ୍ୟୁନିସନ୍ ଆମର ଜବତ ହୋଇଛି। କିଛି ଦିନ ତଳେ କଟକରୁ 4 ବନ୍ଧୁକ ବେପାରୀଙ୍କୁ ଗିରଫ କରି 5ଟି ବନ୍ଧୁକ ଓ 50 ରାଉଣ୍ଡ ଗୁଳି ଜବତ କରିଥିଲା କମିଶନରେଟ୍ ପୋଲିସ। ଏପରିକି କିଛି ମାସ ପୂର୍ବରୁ ରାଜଧାନୀ ଉପକଣ୍ଠରୁ ମଧ୍ୟ 8ଟି ବନ୍ଧୁକ ଏସ୍ଟିଏଫ୍ ଜବତ କରିଥିଲା। ଏସ୍ଟିଏଫ୍ ସୂଚନା ଅନୁସାରେ ଗୋଟିଏ ବର୍ଷ ଭିତରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 22 ବନ୍ଧୁକ ସହ 54 ଜୀବନ୍ତ ଗୁଳି ଜବତ କରାଯାଇଛି। ତେବେ ରାଜ୍ୟରେ ଚାଲିଥିବା ବନ୍ଧୁକ ବ୍ୟବସାୟରେ ପ୍ରଥମେ ବିହାର ମୁଙ୍ଗେର ଲିଙ୍କ, ଏବେ ଓଡ଼ିଶା ମେଡ୍ଗନ୍ ଏସ୍ଟିଏଫ୍ ପାଇଁ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।